नमस्कार आमा रोसेर ए अध्याय को आपण मानको स्वागत करूछि मु पुष्पांजलि दर्शक बंधु आज आम प्रस्तुत करबा फिश को लेके दुटा बढ़िया रेसीपी गोटे अच्छी यूपी आ गोटे अच्छी मरीशियस रेसीपी ए दुटार ना कौन आटा किभली भाव प्रस्तुत हुए सेटा आपण मानको कहबे आम सेफ आज मो सहित अच्छा सेफ लाला हेलो सेफ हेलो आपण को आम कार्यक्रम को बहुत बहुत स्वागत थैंक यू फिश उपरे जो गोटे यूपी रेसीपी मरीशियस रेसीपी नहीं आसछंती कौन से दुटा ना फिश उपरे आछि प्रथमटे जो देबी सेटा होची फिश फरीदा फिश फरीदा फरीदा फिश माने फरीदाबाद रे आई थिंक यूपी रेसिपी माने यूपी रो फरीदाबाद गोटे जागा होची से जागा रे ए रेसिपी अछि ओके यू माने फिश फरीदा फरीदा फिश फरीदा फिश ओके आ द्वितीयटी देबी रानू फिश मरीशियस रानू फिश अच्छा तबे फरीदा फिश पय कोन सब दरकार बनेबा पय ता पय के तो फिश नियाति आवश्यक तापरे मुने इची गार्लिक चॉप जिंजर चॉप ग्रीन चिली चॉप गरम मसाला ब्लैक सॉल्ट चिली पाउडर हल्दी पाउडर गोटे अंडा मध्ये हम नै छी तापरे टमाटर नै छी कैप्सिकम नै छी ओनियन नै छी लेमन नै छी तापरे मैदा नै छी कॉर्नफ्लोर नै छी धनिया पत्र मध्ये नै छी सॉल्ट नै छी एवं रिफाइन ऑयल के नै प्रस्तुत करिया फरीदा फिश ओके आपण माने देखिले फरीदा फिश बनेबा पय कोन सब सामग्री दरकार एबे आसन तो प्रस्तुत करबा गोटे यूपी रेसिपी फरीदा फिश से बनेबा आरंभ करबा निश्चित भाबरे प्रथम गोटे बोल नबा फरीदा फिश पय केवल रोही माछ ही दरकार ना किछि भी बोनलेस रे भी आपण करि परिबे छिन तो बोनलेस रे भी करिबे आ रोही फिश रे भी हबो बोन बोनलेस रे दुटा रे हो दुटा रही परिबो एबे मु एतरे चार पीस माछ नौ गोटे पोर्शन पर कि सॉल्ट ने कॉर्नफ्लोर गोटे स्पून नेबी एवं मैदा गोटे स्पून नेबी चिली पाउडर हल्दी पाउडर एतर मो ऐड करली ओके चिली पाउडर ऐड करली गोटे अंडा मु नै छी एतरु किछि एतरे अंडा टिके ऐड करली एबे आमे ने अल्प टिके ऐड करबे अल्प टिके बाइंडिंग पे बाइंडिंग पे एबे हमें गैस ऑन करिबा किछ ऑयल नवा एटा माछटा छणा होय हां प्राय 100 ग्राम ऑयल नली इतरे अपन देले कॉर्नफ्लोर मैदा लूनो हळदी आ लंका गुंड हळदी अल्प टिके अंडा रो व्हाइट पार्टा व्हाइट देले एबे इतरे मु लेमन गोटे पीस देबे लेमन जूस इदली एबे याकु मु मैंने तेल गरम मु माछ दे करबे किंतु बोलेस पीस रे भल लागिवो ए भी भल लागिवो किंतु से टिके आ भल सॉफ्ट रहिवो जा को जवाब पसंद आसीबो बोलेस रे भी करि परिबे बोन रे भी करि परिबे गोटे प्लेट दिंतु एबे हमरो
ଫିସ୍ ପ୍ରସ୍ତୁତ ହେଇଗଲା। ତାକୁ ଆମେ କାଢ଼ିଦେବା। ଏବେ ଆକୁ ଆମେ ସାଇଡ୍ କରିଦେବା। ଏଥିରେ ମଧ୍ୟ କିଛି ଅଏଲ୍ ନେବା। ଏ ଅଏଲ୍ରୁ ଲାଇଟ୍ ଅଏଲ୍ ଏଥିରେ ନେବା। ଏବେ ଏଥିରେ ଆମେ ଗାର୍ଲିକ୍ ଚପ୍ ଦେବା। ତା ସହିତ ଗ୍ରୀନ୍ ଚିଲି ଚପ୍ ମଧ୍ୟ ନେବା। ଏବଂ ଜିଞ୍ଜର୍ ଚପ୍ ମଧ୍ୟ ଦେବା। ଅନିଅନ୍ ମୁଁ ରିଙ୍ଗ କରି କାଟିକି ଆଗରୁ କାଟିକି ରଖିଛି, ରିଙ୍ଗ କରିକି ତାକୁ ମଧ୍ୟ ଏଥିରେ ଆମେ ଦେବା। ରିଙ୍ଗ ଅନିଅନ୍ ଆଡ୍ କରିବା। ତା ସହିତ ରିଙ୍ଗ କ୍ୟାପ୍ସିକମ୍ ମଧ୍ୟ କଟିଙ୍ଗ କରାଯାଇଛି। ଆଚ୍ଛା, ମାନେ ଗୋଟେ ଫିସ୍ ଯେଉଁଭଳିଆ ସେପ୍ ଅଛି ସେଭଳିଆ ଗୋଟେ ସେପ୍ରେ ରହିଲେ ଗୋଟେ ଭଲ ଲାଗିବ, ବି ଆଖିକୁ ଭଲ ଲାଗିବ। ଏବେ ଆମେ କିଛି ଏଥିରେ ହଳଦୀ ପାଉଡର ଦେବା। ଟମାଟୋ ମଧ୍ୟ ମୁଁ ରିଙ୍ଗ କରି ରଖିଛି ପୂର୍ବରୁ। ଟିକେ ଲାଷ୍ଟ ଆଡ୍ କରିବା ଆଉ। ହଁ, ଫିସ୍ଟା ବି ଆଡ୍ କରିବା ଲାଷ୍ଟକୁ। ଏବେ କିଛି ଏଥିରେ ମୁଁ ସଲ୍ଟ ଏବଂ ଗରମ ମସଲା ଦେବା। କିଛି ଗରମ ମସଲା ମଧ୍ୟ ଦେଲି ଏବଂ ସଲ୍ଟ, ଲାଇଟ୍ ସଲ୍ଟ ଦେଲି, କାରଣ ସେଥିରେ ଆମେ ସଲ୍ଟ ଦେଇଥିଲେ। ଏବେ ଏଥିରେ ଆମକୁ ଫିସ୍ ଦିଅନ୍ତୁ। ଫିସ୍ ମଧ୍ୟ ଏଥିରେ ଆଡ୍ କଲୁ। ଏବେ ଆମେ କିଛି ବ୍ଲାକ୍ ସଲ୍ଟ ଦେବା। ଆଚ୍ଛା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଢ଼ିଆ ଚଟପଟା ଆଇଟମ। ଏଇଟା ବ୍ଲାକ୍ ସଲ୍ଟର ଟିକେ ଅଧିକାଂଶ ଦେବେ, କିନ୍ତୁ ସଲ୍ଟ କମେଇକି ରଖିବେ, କାରଣ ଆପଣ ଲାଷ୍ଟ ବ୍ଲାକ୍ ସଲ୍ଟ ଆଡ୍ କରିବାର ଅଛି। ପରେ ଚିଲି ପାଉଡର ଆମେ ଲାଷ୍ଟରେ ଦେବା। ଏଥିରେ ଗ୍ୟାସ୍ ଅଫ୍ କରିବା ପରେ ଏବେ ଆମେ ଏଥିରେ ରୋଷେଇ କରିବା ରଖିବା। ପରେ ଆମେ ଧନିଆ ପତ୍ର ଗାର୍ନିସିଂ କରିଦେବା। ତାପରେ କିଛି ଆମେ ବ୍ଲାକ୍ ସଲ୍ଟ ମଧ୍ୟ ଜଷ୍ଟ ସ୍ପ୍ରିଙ୍କଲ କରିଦେବା। ହାଲକା ଲେମନ୍ ଏଥିରେ ଆମେ ଦେଇଦେବା। ଏବେ ଆମ ପ୍ରସ୍ତୁତ ହେଇଯାଇଛି ଫରିଦା ଫିସ୍। ତାହେଲେ ରେଡ଼ି ହେଇଯାଇଛି ଫିସ୍ ଫରିଦା, ଗୋଟେ ମାନେ ୟୁପିର ରେସିପି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସିଛି, ମାନେ ଗୋଟେ ଚଟପଟା ଫ୍ଲେଭର, ଚଟପଟା ଆଇଟମ ଏଇଟା। ଆଉ ଜଲ୍ଦି ବି ଜଲ୍ଦି ହେଇଗଲା, ସହଜ ବି ବନେଇହେଉଛି, ଆଉ ଏଇଟା ଥଣ୍ଡା ହେଇଯାଉ, ମୁଁ ନିହାତି ଭାବରେ ଟେଷ୍ଟ କରିବି। ଆପଣମାନେ ଦେଖିଲେ ଫିସ୍ ଫରିଦା କିଭଳି ଭାବରେ ପ୍ରସ୍ତୁତ ଥିଲା। ଏବେ ଲେଖି ରଖନ୍ତୁ ଫିସ୍ ଫରିଦା ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମାଛ 4 ପିସ୍, କର୍ଣ୍ଣଫ୍ଲୋର 1 ଚାମଚ, ମଇଦା 1 ଚାମଚ,
ଅଣ୍ଡା ଗୋଟେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, କଟା ଅଦା ଗୋଟେ ଚାମଚ, କଟା ରସୁଣ ଗୋଟେ ଚାମଚ, କଟା କ୍ୟାପ୍ସିକମ୍ ଅଳ୍ପ, କଞ୍ଚା ଲଙ୍କା ଅଳ୍ପ, କଳା ଲୁଣ ଅଳ୍ପ, କଟା ପିଆଜ ଅଳ୍ପ, ଧନିଆ ପତ୍ର ଅଳ୍ପ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, କଟା ଟମାଟୋ 50 ଗ୍ରାମ, ଲେମ୍ବୁ 2, ରିଫାଇନ୍ ତେଲ 200 ମିଲିଲିଟର, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ପାତ୍ରରେ 4 ପିସ୍ ମାଛ, ଅଳ୍ପ ଲୁଣ, ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଅଣ୍ଡାର ଧଳା ଅଂଶ ଓ ଲେମ୍ବୁ ରସ ପକାଇ ଗୋଳାଇ ଦିଅନ୍ତୁ। ତାପରେ କରେଇରେ 200 ମିଲିଲିଟର ରିଫାଇନ୍ ତେଲ ଗରମ କରନ୍ତୁ। ସେଥିରେ ଗୋଳାଇ ରଖିଥିବା ମାଛକୁ ଛାଣନ୍ତୁ ଓ ପ୍ଲେଟକୁ କାଢ଼ି ଦିଅନ୍ତୁ। ତାପରେ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଗରମ କରନ୍ତୁ। ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା, କଟା ଅଦା, କଟା ପିଆଜ, କଟା କ୍ୟାପ୍ସିକମ୍, ଅଳ୍ପ ହଳଦୀ ଗୁଣ୍ଡ, କଟା ଟମାଟୋ, ଗରମ ମସଲା ଗୁଣ୍ଡ, ଅଳ୍ପ ଲୁଣ ଛାଣିଥିବା ମାଛକୁ ପକାଇ ଭଲ ଭାବରେ ଭାଜନ୍ତୁ। ଶେଷରେ କଳା ଲୁଣ ଓ ଲଙ୍କା ଗୁଣ୍ଡ ଗୋଳାଇ ସର୍ଭିଂ ପ୍ଲେଟକୁ କାଢ଼ି ଟମାଟୋ, ଲେମ୍ବୁ, ଧନିଆ ପତ୍ର ଓ କଳା ଲୁଣରେ ଗାର୍ନିଶ୍ କରି ସର୍ଭ କରନ୍ତୁ ଫରିଦା ଫିସ୍। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ମରିସିୟସ୍ ରେସିପି ରାନୁ ଫିସ୍। ସେଫ୍, କ'ଣ ସବୁ ସାମଗ୍ରୀ ଦରକାର ଏ ରେସିପି ବନେଇବା ପାଇଁ? ସେଥିପାଇଁ କି ମାଛ ମୁଁ ନେଇଛି, ତାପରେ ଗାର୍ଲିକ୍ ପେଷ୍ଟ ନେଇଛି, ଓନିଅନ୍ ପେଷ୍ଟ ନେଇଛି, ଲେମନ୍ ନେଇଛି, ଗୋଟା ଧନିଆ ନେଇଛି, ଟମାଟୋ ପେଷ୍ଟ ମଧ୍ୟ ନେଇଛି, ଗ୍ରୀନ୍ ଚିଲି ପେଷ୍ଟ ନେଇଛି, ତାପରେ କ୍ରିମ୍ ନେଇଛି, କୋକୋନଟ୍ ପେଷ୍ଟ ନେଇଛି, କାଜୁ ପେଷ୍ଟ ମଧ୍ୟ ନେଇଛି, ତାପରେ ଚେରି ନେଇଛି, ରେଡ୍ ଚିଲି ପାଉଡ଼ର ନେଇଛି, ସଲ୍ଟ ନେଇଛି, ମହୁ ମଧ୍ୟ ନେଇଛି, ତାପରେ ଚାନ୍ଦି ପେପର ଅଛି, ତାପରେ ରିଫାଇନ୍ ଅଏଲ୍କୁ ନେଇ ପ୍ରସ୍ତୁତ କରିବା ରାନୁ ଫିସ୍। ଓକେ, ବନେଇବା ଆରମ୍ଭ କରିବା? ନିଶ୍ଚିତ ଭାବରେ। ତେଣୁକରି ପ୍ରଥମେ ଗୋଟେ ବୋଲ୍ ନେବା, ବର୍ତ୍ତମାନ ମାଛ ସେଥିରେ 4 ପିସ୍, 4-5 ପିସ୍ ମାଛ ନେଲି। ସେଥିରେ ମୁଁ ପ୍ରଥମେ ସଲ୍ଟ ଦେବି, ଏବଂ ଗାର୍ଲିକ୍ ଜିଞ୍ଜର ପେଷ୍ଟ ହାଲକା ଦେଲି। ଏହାକୁ ଭଲ ଭାବରେ ମିଶାଇ ଦେଲି। ଏବେ ଗ୍ୟାସ୍ ଅନ୍ କରିବି, ପ୍ୟାନ୍ ମଧ୍ୟ ବସିବି। ଏଥିରେ କିଛି ଆମେ ଟିକେ ଲେମନ୍ ଜୁସ୍ ଦେବା। ସେମିତି କୁହନ୍ତି ଟିକେ ଲେମନ୍ ଜୁସ୍ ଦେଇଦେଲେ ସେଥିରେ ଯୋଉ ଆଇଁଷିଣିଆ ବାସ୍ନା ଥାଏ ବାସ୍ନାଟା କଟିଯାଏ ଏବଂ ଟେଷ୍ଟ ମଧ୍ୟ ତାର ଅଲଗା ଲାଗେ, ଆଉ ଆଇଁଷିଆ ଅଂଶ ରହେନି। ଏବେ ଆମେ କିଛି ଅଏଲ୍ ଏଥିରେ ପକେଇବା, ପୁରା ଲାଇଟ୍ ଅଏଲ୍ ପକେଇବା, ଯେମିତି ମାଛ ଭଜା ଯାଏ। ଏଇଟା ଡିପ୍ ଫ୍ରାଏ ହବନି, କେବଳ ଭଜା ହବ, ଲାଇଟ୍ ଫ୍ରାଏ। ଦେଖନ୍ତୁ ପ୍ରତ୍ୟେକ ଜିନିଷର ନାଁ ଅଲଗା ଅଛି, ବନେଇବା ପ୍ରୋସେସ୍ ମଧ୍ୟ ଅଲଗା ଅଛି। ଯଦି ବନେଇବା ପ୍ରୋସେସ୍ ଅଲଗା ଥିବ, ଟେଷ୍ଟ ମଧ୍ୟ ଅଲଗା ଆସିବ। ଏବେ ଆମେ ଏଥିରେ କିଛି ତେଲ ନେବା, ମାଛ ବି ଫ୍ରାଏ ହେଇଗଲାଣି ଆମର। ଏବେ ଆମେ କିଛି ଗୋଟା ଧନିଆ ନେବା,
ଏବେ ତେଲ ମଧ୍ୟ ଗରମ ହେଇଥିଲା। ଏବେ ଆମେ କିଛି ସେଥିରେ ଓନିଅନ ପେଷ୍ଟ ଦେବ। ଧନିଆ ଟିକେ କଡ଼ା କରିଦେବେ କାରଣ ତା ଫ୍ଲେଭରଟା ଆସିବ। ଏବେ ଆମେ ଏଥିରେ ଚିଲି ପାଉଡର ଦେବା। ଟମାଟୋ ପ୍ୟୁରି ମଧ୍ୟ ଦେବା। କୋକୋନଟ୍ ପେଷ୍ଟ ଦେବା। ମାନେ ଦି ବଡ ସ୍ପୁନ୍? ଦି ବଡ କାଜୁ ମଧ୍ୟ ଦେବା। ସଲ୍ଟ ଦେବା, କମ୍ ସଲ୍ଟ ଦେବା କାରଣ ଆମେ ସେଥିରେ ସଲ୍ଟ ଦେଇଛୁ। ଲାଇଟ୍ ପାଣି। ଏଇଟା ଗୋଟେ ଗ୍ରେଭି ଆଇଟମ୍? ଗ୍ରେଭି ଆଇଟମ୍, ପତଳା ଗ୍ରେଭି ହବ ମାନେ ଲଟପଟ ଗ୍ରେଭି ହବ। ରୁଟି ସହିତ ସେମାନେ ଖାଆନ୍ତି। ଏବେ ଗ୍ୟାସ ଆମେ ବଢ଼େଇ ଦେବା। ଗ୍ରୀନ୍ ଚିଲି ପେଷ୍ଟ ସେଥିରେ ଆମେ ଛୋଟ ଟି ସ୍ପୁନ୍ ଦେବା ଗୋଟେ, କାରଣ ସ୍ପାଇସି ହେଇଯିବ। ମୁଁ ଗୋଟେ ପୋର୍ସନ୍ ପାଇଁ ଦେଲି। ଏବେ ଏଥିରେ ଆମେ ଫିସ୍ ଆଡ୍ କରିବୁ। ଏବେ ଆମେ ଏଥିରେ ହନି ଦେବା। ଆଚ୍ଛା, ମାନେ ଲାଇଟ୍ ହନି, ୱାନ୍ ଡ୍ରପ୍ ହନି ଦେବେ ବା ଗୋଟେ ଟି ସ୍ପୁନ୍ ଦେବେ, ବେଶୀ ସୁଇଟ୍ରେ ହବନି। ଏବେ ଗୋଟେ ବୋଲ୍ ଦିଅନ୍ତୁ। ଏବେ ଏଥିରେ ଆମେ ଗାର୍ନିସିଂ କରିଦେବା। ଚେରି କରିଦେବା, ଚେରି କ୍ରିମ୍ରେ ଗାର୍ନିସିଂ। ଏଥିରେ ଆମେ କ୍ରିମ୍ ଗାର୍ନିସିଂ କରିବା।
ଏବେ ପ୍ରସ୍ତୁତ ହେଇଛି ରାନୁ ଫିସ୍। ପ୍ଲାଷ୍ଟିକକୁ ଆପଣ ପ୍ରସ୍ତୁତି କରିଦେବେ, ତାପରେ ଆପଣ ଚାନ୍ଦି ପେପର ଲଗେଇବେ, ଆଉ ଟିକେ ଲୁକ୍ ଭଲ ଆସିବ। ଯଦି ଫିସ୍ ବି ଯଦି ଗ୍ରେଭି ଉପରେ ରହିଯାଇଛି, ମାନେ ଗ୍ରେଭି ତଳେ ରହିଯାଇଛି, ତାହେଲେ ଗୋଟେ ଲାଗିବ ଯେମିତି ଏଇଟା ମେବି ଗୋଟେ ସୁଇଟ୍ ଡିସ୍ କି। ପୁରା ଲାଷ୍ଟକୁ ପ୍ରିପେୟାର କରିବେ, ପ୍ରିପେୟାର କରିସାରିଲା ପରେ ଲାଷ୍ଟକୁ ଚାନ୍ଦି ପେପର ଦେବେ। ଏବେ ଦେଖନ୍ତୁ ଆମର ପ୍ରସ୍ତୁତି ହେଇଯାଇଛି ରାନୁ ଫିସ୍। ତାହେଲେ ରେଡ଼ି ହେଇଯାଇଛି ଗୋଟେ ମରିସିୟସ୍ ରେସିପି ରାନୁ ଫିସ୍। ବହୁତ ଶୀଘ୍ର ପ୍ରସ୍ତୁତ ହେଇଗଲା, ତଥାପି ଟିକେ ଇନଗ୍ରିଡିଏଣ୍ଟସ୍ ବହୁତ ଥିଲେ ବି କିନ୍ତୁ ସହଜ ବନେଇବା ହେଇଗଲା। ମାନେ ଦେଖିଲେ ମାନେ ଜଣେ ବନେଇ ପାରିବ ଯେ ଏଇଟା କେମିତି ପ୍ରସ୍ତୁତ ହେଉଛି। ଆଉ ଥଣ୍ଡା ହେଇଯାଏ, ମୁଁ ନିଶ୍ଚିତ ଟେଷ୍ଟ କରିବି। ଆପଣମାନେ ଦେଖିଲେ ଏ ମରିସିୟସ୍ ରେସିପି ରାନୁ ଫିସ୍ କିଭଳି ଭାବରେ ପ୍ରସ୍ତୁତ ହେଲା। ଏବେ ଲେଖି ରଖନ୍ତୁ ଏ ରେସିପି ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମାଛ 4 ପିସ୍, ପିଆଜ ବଟା 50 ଗ୍ରାମ, କଞ୍ଚାଲଙ୍କା ବଟା 1 ଚାମଚ, ଅଦା ରସୁଣ ବଟା 1 ଚାମଚ, ଗୋଟା ଧନିଆ ଅଳ୍ପ, ଟମାଟୋ ପ୍ୟୁରି 50 ଗ୍ରାମ, ଲଙ୍କା ଗୁଣ୍ଡ 1 ଚାମଚ, ନଡ଼ିଆ ବଟା 2 ଚାମଚ, କାଜୁ ବଟା 2 ଚାମଚ, ମହୁ 1 ଚାମଚ, ଲେମ୍ବୁ 1, ଚେରି ଅଳ୍ପ, କ୍ରିମ 2 ଚାମଚ, ସିଲଭର ପେପର ଅଳ୍ପ, ରିଫାଇନ୍ ତେଲ 200 ମିଲିଲିଟର, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ପାତ୍ରରେ ମାଛ, ଲୁଣ, ଅଦା ରସୁଣ ବଟା ଓ ଲେମ୍ବୁ ରସ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ମାଛକୁ ଭାଜନ୍ତୁ। ଆଉ ଗୋଟିଏ କରେଇ ବସେଇ ଅଳ୍ପ ରିଫାଇନ୍ ତେଲ ଗରମ କରନ୍ତୁ। ସେଥିରେ ଅଳ୍ପ ଗୋଟା ଧନିଆ, ପିଆଜ ବଟା 50 ଗ୍ରାମ, ଲଙ୍କା ଗୁଣ୍ଡ, ଟମାଟୋ ପ୍ୟୁରି 2 ଚାମଚ, ନଡ଼ିଆ ବଟା 2 ଚାମଚ, କାଜୁ ବଟା, ଅଳ୍ପ ଲୁଣ, ଅଳ୍ପ ପାଣି, 1 ଚାମଚ କଞ୍ଚା ଲଙ୍କା ବଟା, ଭାଜିଥିବା ମାଛ ପକାଇ ଭଲ ଭାବରେ କଷନ୍ତୁ। ତାପରେ ମହୁ ଗୋଳାଇ ଦିଅନ୍ତୁ। ଶେଷରେ ସର୍ଭିଂ ପ୍ଲେଟକୁ କାଢ଼ି ଚେରି, କ୍ରିମ୍ ଓ ସିଲଭର ପେପରରେ ଗାର୍ନିଶ କରି ସର୍ଭ କରନ୍ତୁ ରାନୁ ଫିସ୍। ଆଜି ଆପଣମାନେ ଫିସ୍ ଉପରେ 2ଟା ବଢ଼ିଆ ରେସିପି ଦେଖିଲେ, ଗୋଟେ ରାନୁ ଫିସ୍ ଏବଂ ଫିସ୍ ଫରିଦା। ଏ 2ଟା ରେସିପି ଏବେ ଘରେ ପ୍ରସ୍ତୁତ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆଉ ଟେଷ୍ଟ କରିସାରିଲା ପରେ କେମିତି ଲାଗିଲା ଆମକୁ ଜଣାଇବାକୁ ଭୁଲିବେନି। ଆମ ଠିକଣା ହେଲା ଆମ ରୋଷେଇ, ଇଟିଭି ଓଡ଼ିଆ, ପୋଷ୍ଟ ବ୍ୟାଗ୍ ନମ୍ବର 38, ଭୁବନେଶ୍ୱର 1। ଆମର ଇମେଲ୍ ଆଡ୍ରେସ୍ ହେଲା etv@etv.co.in। ସେଫ୍, ଆଜି ଆପଣ ଆମ ଦର୍ଶକମାନଙ୍କୁ ଫିସ୍ ଉପରେ 2ଟା ବଢ଼ିଆ ରେସିପି ବନେଇକି ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଟିପ୍ସଟି ହେଲା, ପିଆଜ ପାଣିରେ ପକାଇ ଚୋପା ଛଡ଼େଇଲେ ଆଖିରୁ ପାଣି ବାହାରିବନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।